ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା କିଚେନ୍ରେ ଆମର କ'ଣ ଚାଲିଛି। ଏପଟେ ସୁଜି ଜନ୍ତା ଚାଲିଛି। ସୁଜି ଜନ୍ତା ଚାଲିଛି ମାନେ ଆମର ଆଜି କିଛି ପିଠା ପିଠା ହେବ ଆଉ। ଠିକ୍ ଅଛି। ଏପଟେ ଆଳୁକୁ ସ୍କୋୟାର ସାଇଜ୍ରେ ଛୋଟ ଛୋଟ କରି କଟା ହେଇଛି। ତାପରେ ସୁଜି ଜନ୍ତା ସରିବା ପରେ ତାକୁ ଚକଟା ହେଇକି ବି ରଖା ହେଇଛି। ତାପରେ ଏପଟେ ଦେଖିଲି ପିଆଜ ବି ଚୁନି ଚୁନି କରି କଟା ହେଇଛି। ତାପରେ ଏପଟେ ରସୁଣ ଛେଚା ଚାଲିଛି। ତାପରେ ଗୋଟେ କଡ଼େଇକୁ ଗରମ କରି ସେଥିରେ ତେଲ, ଜିରା, ପିଆଜ ଦେଇ ଭାଜି ହେଲା ପରେ ସେଥିରେ କଟା ଯାଇଥିବା ଆଳୁକୁ ପକାଇ ଭଲ ଭାବରେ ଭଜା ହେଉଛି। ଏବେ ଆପଣମାନଙ୍କୁ ଆଇଡ଼ିଆ ପଳେଇ ଆସିଥିବ କି ଆମର ଆଜି ମଣ୍ଡା ପିଠା ତିଆରି ହେଉଛି। ହଁ, ଏପଟେ ଆମର ଦୁଇ ପ୍ରକାର ମଣ୍ଡା କରିବାର ପ୍ଲାନ୍ ଅଛି। ଗୋଟେ ହେଉଛି ଆଳୁ ମଟରର ଆଉ ଗୋଟେ ହେଉଛି ମିଠା ମିଠା ପୁର ବାଲା। ମିଠାରେ ଆମର ରଖିଛୁ ନଡ଼ିଆ, ଛେନା ଆଉ ଗୁଡ଼କୁ ଖରଡ଼ିକି ମୁଁ ରାତିରୁ କାଲି ରଖିଦେଇଥିଲି। ଏବେ ସେଇଟା ପ୍ରସ୍ତୁତ ହେବ। ଫାଷ୍ଟ ଯେପର୍ଯ୍ୟନ୍ତ ମଟର ଆଳୁ କଷା ତିଆରି ହେଇନି, ତ ଫାଷ୍ଟ ଆମେ ମିଠା ମଣ୍ଡା ଗୋଟେ ଭାରି ପକାଇଦେବୁ। ମିଠା ମଣ୍ଡା ଏଥିପାଇଁ କି କାରଣ ମୋତେ ଆଉ ବବିକି ମିଠା ମଣ୍ଡା ହିଁ ପସନ୍ଦ ଆଉ ୟାଙ୍କୁ ବିଲକୁଲ ମିଠା ମଣ୍ଡା ପସନ୍ଦ ନୁହେଁ। ସେଥିପାଇଁ ଆଳୁ ମଟରର ଚାଲିଲା ପ୍ରିପାରେସନ୍। ତ ସିଏ ଖାଲି ମାନେ ମିଠା ମଣ୍ଡା ଖାଇବେନି, ସିଏ ଖାଲି ରାଗ ମଣ୍ଡା ଖାଇବେ ଆଉ ଆମେମାନେ ମିଠା ମଣ୍ଡା, ରାଗ ମଣ୍ଡା ଦୁଇଟା ମିଶେଇକି ଖାଇବୁ ଆଉ। ଠିକ୍ ଅଛି। ଏପଟେ ତାପରେ ଆଳୁକୁ ଟିକେ ଭାଜି ହେଲା ପରେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଧନିଆ ପତ୍ର, ସରି, ଧନିଆ ପତ୍ର, ସରି, ଧନିଆ ପାଉଡ଼ର, ତାପରେ ଛେଚା ହେଇ ରଖା ହେଇଥିବା ରସୁଣକୁ ଟିକେ ପକାଇ ତାପରେ ଭାଜି ହେଲା ପରେ ସେଥିରେ ଆଡ଼୍ ହେଇଥିଲା ପୁଣି ଆମର ତୀଖା ଲାଲ। ଯେହେତୁ ମୁଁ ଏଥିରେ କଞ୍ଚା ଲଙ୍କା ଦେଇନଥିଲି, ତ ସେଥିପାଇଁ ଟିକେ ତୀଖା ଲାଲ ଆଡ଼୍ କରିଦେଲି। ତା ସହିତ ଏ ସିଝା ହେଇଥିବା ମଟରକୁ ମଧ୍ୟ ପକାଇଦେଲି। ମଟରକୁ ପକାଇଲା ପରେ ଭଲସେ ଭାଜି ହେଇଗଲା ପରେ କିଛି ସମୟ ପରେ ସେଥିରେ ଆମର ଆଡ଼୍ ହେଇଥିଲା କିଚେନ୍ କିଙ୍ଗ ମସଲା ଆଉ ତା ସହିତ ଟିକେ କାଶ୍ମୀରୀ ଲାଲ। କାଶ୍ମୀରୀ ଲାଲଟା ଏଥିପାଇଁ, ଟିକେ କଲର୍ ଭଲ ଦେଖାଯାଉନଥିଲା, ତ ଭାବିଲି ଟିକେ କାଶ୍ମୀରୀ ଲାଲ ଆଡ଼୍ କରିଦେବୁ। ଏବେ ତାପରେ ଭଲସେ ଟିକେ ଭଜା ଭଜି ହେଇଗଲା ପରେ ଆମର ପ୍ରସ୍ତୁତ ହେଇଗଲା ଆଳୁ ମଟର କଷା। ତାପରେ ସେମ୍ ପ୍ରୋସେସ୍ରେ ସବୁ ମଣ୍ଡାକୁ ଗଢ଼ି ତାପରେ ଆମେ ତାକୁ ଷ୍ଟିମ୍ ଦେଇ ଦେଇଥିଲୁ। ଏବେ ଆମର ପ୍ରସ୍ତୁତ ହେଇଗଲା ଦୁଇ ପ୍ରକାର ମଣ୍ଡା। ଚାଲନ୍ତୁ ଏବେ ଖାଇବା। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଶା କରୁଛି ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ ଗୋଟେ କରିବେ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ।